ମୋର ଜଣେ ସାଙ୍ଗ ଯାହା ପାଖେ ବହୁତ ସାରା ଟଙ୍କା ଅଛି, ସେ ମୋତେ ଆଜି ଗୋଟେ ପ୍ରଶ୍ନ ପଚାରିଲା, ମହାନତା କାହାକୁ କୁହାଯାଏ, ନେବାରେ ନା ଦେବାରେ କ'ଣ ଆବଶ୍ୟକ ହୋଇଥାଏ, ହାରିବା ନା ଜିତିବା। ରାବଣ ସୀତାଙ୍କ ଅପହରଣ କଲା ଆଉ ରାମଙ୍କ ହାତରେ ମୃତ୍ୟୁବରଣ କଲା। ସୀତାଙ୍କଠୁ ଦୂରରେ ରହିଥିଲେ ବୋଧହୁଏ ମୃତ୍ୟୁବରଣ କରିନଥାନ୍ତେ। କୌରବମାନେ ଜୁଆରେ ଜିତିଗଲେ କିନ୍ତୁ କୁରୁକ୍ଷେତ୍ରରେ ହାରିଗଲେ। ଏଦିନ ଜୁଆରେ ହାରିଯାଇଥିଲେ ସମସ୍ତେ ମଜା କରି ଆରାମରେ ବଞ୍ଚିପାରିଥାନ୍ତେ। କେବେ କେବେ ନେଇଯିବା ଅପେକ୍ଷା ଛାଡ଼ିଦେବା ବୁଦ୍ଧିମତା ହୋଇଥାଏ, ଜିତିବା ଅପେକ୍ଷା ହାରିବା ବି ଭଲ ହୋଇଥାଏ।